ଆରେ ଏ ଅବିବେକୀ ମଣିଷ, ତମେ ମଣିଷ ସମାଜରେ ଜନ୍ମ ନା ପଶୁ ସମାଜରେ ଜନ୍ମରେ? କଥାରେ ନାହିଁ ବିନାଶ କାଳେ ବିପରୀତ ବୁଦ୍ଧି। କାଣ୍ଡ ଜ୍ଞାନ ବୁଦ୍ଧି ବିଚାର ଶକ୍ତି କ'ଣ ତମମାନଙ୍କ ଠାରୁ ଲୋପ ପାଇଗଲାଣି? ଏ ପରିସ୍ଥିତି କ'ଣ ଚାଲିଛି? ଦୁନିଆ କୋଉଠି ଯାଇ ମାରିଲାଣି? ସଂସାର ଭ୍ରଷ୍ଟ ଉପରେ ତୁମର ଆଜି ବି এইଭଳି କୃତ୍ରିମ କାମ ଗୁଡ଼ାକ ତମେ କରୁଛ? ତମକୁ ଟିକେ ଲଜ୍ଜା ସରମ ନାହିଁ? ସେ ଝିଅଟି ତମର କ'ଣ ଦୋଷ କରିଥିଲା? ଲକଡାଉନରେ ଘରକୁ ଯାଉଥିଲା, ଏଡ଼େ କୁକୁର ଗୁଡ଼ାକ ତମେ ତାକୁ ରେପ୍ କରୁଛ? ହଁ, ତମର ଶଳା ଏତେ ଉଠୁଛି? ହଁ, ଯଦି ରାନୀ ପଣ୍ଡା ହାବୁଡ଼େ ପଡ଼ ମନେ ଅଛି? ଦୁର୍ଗା ମା ମହିଷାସୁରକୁ ବଦ୍ଧ କଲାବେଳେ ତାଙ୍କ ସ୍ତନ ଦେଖେଇ ବଦ୍ଧ କରିଥିଲେ। ମୋ ହାବୁଡ଼େ ଯଦି ଶଳା ତମ ଭଳିଆ ଲୋକମାନେ ପଡ଼ନ୍ତି, ମୋ ସ୍ତନ ଦେଖେଇକି ତମମାନଙ୍କୁ ବଦ୍ଧ କରିବା ପାଇଁ ବି ମୁଁ ପଛେଇବିନି। ଅରେ ନିଲଠା ବେହିଆ କୁକୁର, ଅବିବେକୀ ମଣିଷ, ଏବେ ବି ସମୟ ଅଛି। ସୁଧୁରି ଯାଅ, ସୁଧୁରି ଯାଅ। ପୋକ ମାଛି ହେଇକି ମରିବ, ନର୍କରେ ବି ତମକୁ ସ୍ଥାନ ମିଳିବନି। ବୁଝିଲ?